ଛାତ୍ର କଂଗ୍ରେସର ବିକ୍ଷୋଭ ବେଳେ ପୋଲିସର ଲାଠିଚାର୍ଜ ଏବଂ ପିସିସି କାର୍ଯ୍ୟାଳୟରେ ପଶି କମିଶନରେଟ୍ ପୋଲିସର ଗୁଣ୍ଡାରାଜ ବିରୁଦ୍ଧରେ ପାଣିକୋଇଲସ୍ଥିତ ଏସ୍ପି କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଓ ଧାରଣା। ଜିଲ୍ଲା କଂଗ୍ରେସ କମିଟିର ସଭାପତି ମନୋଜ ରାଉତଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଓ ବିଭିନ୍ନ ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମକର୍ତ୍ତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ସାଂସଦ ଡକ୍ଟର ରାମଚନ୍ଦ୍ର ଖୁଣ୍ଟିଆ, ଅଣସଂଗଠିତ ଶ୍ରମିକ କଂଗ୍ରେସର ରାଜ୍ୟ ସଭାପତି ବିଦ୍ୟାଧର ମହାନ୍ତି, ରାଜ୍ୟ ମହିଳା କଂଗ୍ରେସ ସଭାନେତ୍ରୀ ବନ୍ଦିତା ପରିଡ଼ା, ସନ୍ତୋଷ ନନ୍ଦ, ପ୍ରିୟବତ ସାହୁ, ମଧୁସୂଦନ ସାହୁ, ପରମାନନ୍ଦ ସେଠୀ ପ୍ରମୁଖ। ରାଜ୍ୟ ସରକାରଙ୍କ କୁଶାସନ ଓ ନାରୀ ନିର୍ଯାତନା ରାଜ୍ୟ ବୃଦ୍ଧି ପାଉଥିବାରୁ ତୀବ୍ର ସମାଲୋଚନା କରିଥିଲେ। ଏଥିସହ ଶିକ୍ଷୟତ୍ରୀ ମମିତା ମେହରଙ୍କୁ ନ୍ୟାୟ ଦେବା ସହ ଚାଷୀ ରାଜନେତା ଓ ମନ୍ତ୍ରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛି ଜିଲ୍ଲା କଂଗ୍ରେସ। ଗତ କିଛି ଦିନ ତଳେ ଭୁବନେଶ୍ୱରରେ ରାଜ୍ୟ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ପୋଲିସ କଂଗ୍ରେସ ଭବନ ଭିତରେ ପଶି ଯେଭଳି ଭାବରେ ଛାତ୍ର, ଯୁବକ ଓ କଂଗ୍ରେସ କର୍ମୀମାନଙ୍କୁ ଲାଠିମାଡ଼ ଓ ଆକ୍ରମଣ କରାଯାଇଥିଲା ତାହାର ଦୃଢ଼ ପ୍ରତିବାଦ କରାଯାଇଛି। କଂଗ୍ରେସ ଦଳ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ କାର୍ଯ୍ୟକୁ ଗ୍ରାମର ଲୋକମାନଙ୍କ ପାଖକୁ ଯିବ। ଭ୍ରଷ୍ଟାଚାର ବିରୋଧରେ ଲଢ଼େଇରେ ଲୋକମାନଙ୍କୁ ସାମିଲ କରି କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ପତନ କରିବ ବୋଲି ବରିଷ୍ଠ ନେତା ଶ୍ରୀ ଖୁଣ୍ଟିଆ ଆହ୍ୱାନ ଦେଇଥିଲେ। ଏଥିସହ ଡିଜିପି ଓ ଅନ୍ୟ ବରିଷ୍ଠ ପୋଲିସ ପଦାଧିକାରୀ କ୍ଷମା ମାଗନ୍ତୁ ବୋଲି ଦଳୀୟ କର୍ମକର୍ତ୍ତା ଦାବି କରିଛନ୍ତି। ଏହା ବିରୁଦ୍ଧରେ ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପୋଲିସ ମୁଖ୍ୟାଳୟ ଘେରାଉ କରିବାକୁ ରାଜ୍ୟ କଂଗ୍ରେସ ସଭାପତି ଘୋଷଣା କରିଥିଲେ। ଏହି କ୍ରମରେ ପାଣିକୋଇଲସ୍ଥିତ ପୋଲିସ ମୁଖ୍ୟାଳୟ ଆଗରେ ବିକ୍ଷୋଭ କରାଯାଇଥିବା ଜଣାପଡ଼ିଛି। ଏଥିରେ ଜିଲ୍ଲାର ସମସ୍ତ ବ୍ଲକ କଂଗ୍ରେସ ସଭାପତି, ଯୁବ କଂଗ୍ରେସ କର୍ମକର୍ତ୍ତା, ମହିଳା କଂଗ୍ରେସ ସଭାପତି, କୃଷକ କଂଗ୍ରେସ ଓ ମହିଳା କଂଗ୍ରେସ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ।